गाड़ी रे जाउथले तो जाउथले बेले मुंड बुलाई गला तो हेते से सोई सेंती तो ताको गोटे भाई भी मो भी पचारि तापर आ गोटे भाई आसिक पचारे तो तापरे पानी दे सेंती हाँ भाई आसिले ଆଣିଲ ଦୋକାନରୁ ବି ପଚାରିଲେ ହବ ତାଙ୍କୁ ନେଇ ମଝିରେ ବସିଲେ ତମେ ଚଲେଇ ପାରିବ ଚଲେଇକି ଆପଣଙ୍କର ଘର କୋଉଠି ଏଇଠି ତ ନେଇକି ଛାଡ଼ିଦେଲେ ଯାଆନ୍ତା ଅଟୋ ଗୋଟେ କାମ କରୁଛି ବୁଝିଲ ଗାଡ଼ିଟାକୁ ଗୋଟେ ସାଇଡ଼ରେ କରିଦିଅ ହଁ ବୁଝିଲ ସାଇକେଲଟା ଥାଉ ଅଟୋ ଟିକେ କରି ନେଇକି ଛାଡ଼ିଦେଇ ଆସ ମୁଁ ଚାବି ନହେଲେ ରଖୁଛି ହଉ ଠିକ୍ ଅଛି ଏ ସାଇକେଲ ତମ ହେଠି ରଖିଲେ ହବ ସାଇକେଲ କିଛି ନାହିଁ ସାଇକେଲ ଏଠି ଲକ୍ କରିଦିଅ କିଛି ନାହିଁ ଏଇଟା ଚାଲିବା ବାଟେ ଏଠି ରଖିଲେ କିଛି ଅସୁବିଧା ନାହିଁ ଆଉ ତମେ ଚଲେଇ ପାରିବନି ନାଇଁ ମୁଁ ଚଲେଇ ପାରିବାଟା ବଡ଼ କଥା ନୁହେଁ ଯେ ମୁଁ କମ୍ପାନୀ ଛାଡ଼ିକିରି ଏବେ ଯାଇପାରିବିନି ସେଇଟା ହେଉଛି ଅର୍ଡ଼ର କଲେ ଏମିତି ଅଛି ହଉ ଅଟୋ କରିଦେବା ଅଟୋ କରିଦେଉଛି ଅଟୋରେ ଯାଆନ୍ତୁ ଗାଡ଼ି ଚାବିଟା ବି ନେଇକି ଯାଆନ୍ତୁ ଟିକେ ଭଲ ହେଲେ ଆସିକି ନେଇଯିବେ ଆଉ ହଁ ଚଲେଇ ହେବ ବସି ପାଇଲେ ଆପଣ ଯୋଉଦିନ ପଛରେ ବସିବେ ହଁ ହଁ ମୁଁ ଗାଡ଼ି ନେଇକି ରଖିଦେବି ଯାଅ ଅଟୋ ଟିକେ ବୁଝିଦେବା ଏଇ ଖାଲି ତମ ଇଏ ତଳେ ଥୋଇଦେଲେ ହବନି କି ତମ ଇଏ ତଳେ କିଛି ନାହିଁ ଗୋଟେ ଜାଗାରେ ରଖିଦେଲେ ରଖିଦେଇକି ଆସ ତମେ ଟିକେ ଅଟୋ ଡାକ ହଉ ସେ ଅଟୋ ଡାକି ଦେଉଛନ୍ତି ମୁଁ ଗାଡ଼ି ନେଇକି ଆପଣଙ୍କ ପଛେ ପଛେ ଯାଇକି ରଖିଦେବି ଆଉ ଆପଣଙ୍କର ଚାବିଟା ଦିଅନ୍ତୁ ଆମେ ରଖିଦେଇଥିବୁ ଏଇଠି ଗାଡ଼ି ନାଇଁ ମୁଁ ନେଇକି ତାଙ୍କ ଘରଠି ଦେଇଦେଇକି ହଁ ଠିକ୍ ଅଛି ଗାଡ଼ି ନେଇକି ତା ପଛେ ପଛେ ଯାଅ ଅଟୋ ପଛେ ପଛେ ଯାଅ ଗାଡ଼ି ନେଇକି ଦେଇକି ଅଛି ନାଇଁ ତାଙ୍କୁ ଟିକେ ଘରେ ଟିକେ ନେଇ ଛାଡ଼ିଦେବ କହିଦେବେ ହେଲା ହଉ ପଇସା ଅଛି